ସୁସ୍ୱାଗତମ ପିଲାମାନେ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ପୁସ୍ତକର ପଞ୍ଚମ ପାଠଟିକୁ ପଢ଼ିବା। କିମର୍ଥମ ଅର୍ଥାତ୍ କାହିଁକି ଓ ଅର୍ଥମ ଅର୍ଥାତ୍ ପାଇଁର ବ୍ୟବହାରକୁ ଆମେ ଦୁଇଟି କଥୋପକଥନ ମାଧ୍ୟମରେ ଜାଣିବା। ଗୋବିନ୍ଦ ତ୍ୱମ୍ କିମର୍ଥମ ଗଚ୍ଛସି? ଗୋବିନ୍ଦ, ତୁମେ କାହିଁକି ଯାଉଛ? ମାଧବ ଅହಂ ଭୋଜନାର୍ଥମ ଗଚ୍ଛାମି। ମାଧବ, ମୁଁ ଖାଇବା ପାଇଁ ଯାଉଛି। ଗୋବିନ୍ଦ ତ୍ୱମ୍ କିମର୍ଥମ ନଦୀಂ ଗଚ୍ଛସି? ଗୋବିନ୍ଦ, ତୁମେ କାହିଁକି ନଦୀକୁ ଯାଉଛ? ମାଧବ ଅହಂ ସ୍ନାନାର୍ଥମ ନଦୀಂ ଗଚ୍ଛାମି। ମାଧବ, ମୁଁ ଗାଧୋଇବା ପାଇଁ ନଦୀକୁ ଯାଉଛି। ଗୋବିନ୍ଦ ତ୍ୱମ୍ କିମର୍ଥମ କ୍ରୀଡ଼ାଙ୍ଗନମ ଗଚ୍ଛସି? ଗୋବିନ୍ଦ, ତୁମେ କାହିଁକି ଖେଳ ପଡ଼ିଆକୁ ଯାଉଛ? ମାଧବ ଅହಂ କ୍ରୀଡ଼ନାଥମ କ୍ରୀଡ଼ାଙ୍ଗନମ ଗଚ୍ଛାମି। ମାଧବ, ମୁଁ ଖେଳିବା ପାଇଁ ଖେଳ ପଡ଼ିଆକୁ ଯାଉଛି। ଗୋବିନ୍ଦ ତ୍ୱମ୍ କିମର୍ଥମ ଭ୍ରମସି? ଗୋବିନ୍ଦ, ତୁମେ କାହିଁକି ବୁଲୁଛ? ମାଧବ ଅହಂ ନିରୋଗାର୍ଥମ ଭ୍ରମାମି। ମାଧବ, ମୁଁ ନିରୋଗ ପାଇଁ ବୁଲୁଛି। ଗୋବିନ୍ଦ ତ୍ୱମ୍ କିମର୍ଥମ ମନ୍ଦିରମ ଗଚ୍ଛସି? ଗୋବିନ୍ଦ, ତୁମେ କାହିଁକି ମନ୍ଦିରକୁ ଯାଉଛ? ମାଧବ ଅହಂ ପୂଜନାର୍ଥମ ମନ୍ଦିରମ ଗଚ୍ଛାମି। ମାଧବ, ମୁଁ ପୂଜା ପାଇଁ ମନ୍ଦିରକୁ ଯାଉଛି। ଏହି କଥୋପକଥନରେ ଆମେ କ୍ରିୟାପଦର ପରିବର୍ତ୍ତନ ବିଷୟରେ ମଧ୍ୟ ଜାଣିଲେ। ଏହାକୁ ଲକ୍ଷ୍ୟ କରିବା ଓ ବାକ୍ୟରେ ବ୍ୟବହାର କରିବା। ରଖୁଛି, ଧନ୍ୟବାଦ।